ନମସ୍କାର ପ୍ରିୟ ଦର୍ଶକଗଣ। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହା କୁମ୍ଭ ରାଶିର ଜାତକମାନଙ୍କ ପାଇଁ ବିଶେଷ ଉପଯୋଗୀ। ବିଷୟଟି ହେଉଛି, ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ରାଶିର ଲୋକମାନେ କେଉଁ ଭୁଲ କଲେ ଘରେ ଅଶାନ୍ତି ଲାଗି ରହିଥାଏ। କୁମ୍ଭ ରାଶିର କର୍ତ୍ତା ଗ୍ରହ ହେଉଛନ୍ତି ଶନି। ଶନିଦେବ କର୍ମ, ଧର୍ମ, ଅନୁଶାସନ ଏବଂ ତ୍ୟାଗର କର୍ତ୍ତା। ଯେତେବେଳେ କୁମ୍ଭ ରାଶିର ଜାତକ ବାସ୍ତୁ ଓ ଜ୍ୟୋତିଷ ନିୟମର ଉଲ୍ଲଂଘନ କରନ୍ତି, ସେତେବେଳେ ଘରେ କଳି, ଆର୍ଥିକ ସମସ୍ୟା ଏବଂ ମାନସିକ ଅଶାନ୍ତି ଲାଗି ରହେ। ଆଜିର ଏହି ବିସ୍ତୃତ ଆଲୋଚନାରେ ଆମେ ସେହି ସବୁ ଭୁଲ ଏବଂ ତ୍ରୁଟି ବିଷୟରେ ଜାଣିବା, ଯାହା କାରଣରୁ ଘରେ ସୁଖ ଶାନ୍ତି ନଷ୍ଟ ହୋଇଯାଏ। ପ୍ରଥମେ ଆମେ ବୁଝିବା କୁମ୍ଭ ରାଶିର ଜାତକଙ୍କ ପାଇଁ ବାସ୍ତୁଶାସ୍ତ୍ର କ'ଣ କହେ। କୁମ୍ଭ ରାଶିର କର୍ତ୍ତା ଶନି ହୋଇଥିବାରୁ ଏହି ରାଶିର ଲୋକମାନଙ୍କ ପାଇଁ ପଶ୍ଚିମ ଏବଂ ଦକ୍ଷିଣ ଦିଗ ସବୁଠାରୁ ଶୁଭ। କିନ୍ତୁ ଅନେକ କୁମ୍ଭ ରାଶିର ଲୋକ ଏହି ଦିଗକୁ ଅଣଦେଖା କରି ପୂର୍ବ କିମ୍ବା ଉତ୍ତର ଦିଗରେ ଘର ନିର୍ମାଣ କରନ୍ତି, ଯାହା ଶନିଙ୍କ ଶକ୍ତି ସହିତ ମେଳ ଖାଏ ନାହିଁ। ପୂର୍ବ ଦିଗ ସୂର୍ଯ୍ୟଙ୍କ ଦିଗ, ଯାହାର ଶକ୍ତି ଶନିଙ୍କ ମନ୍ଥର ଓ ଧୈର୍ଯ୍ୟପୂର୍ଣ୍ଣ ଶକ୍ତି ସହିତ ସଂଘର୍ଷ କରିପାରେ। ଫଳରେ ଘରେ ସଦସ୍ୟମାନଙ୍କ ମଧ୍ୟରେ ମତାମତ, କଳି ଏବଂ ମାନସିକ ଚାପ ବୃଦ୍ଧି ପାଏ। ତେଣୁ ଜଣେ କୁମ୍ଭ ରାଶିର ବ୍ୟକ୍ତି ଯଦି ପୂର୍ବ ମୁହଁ ଘରେ ରହନ୍ତି, ତେବେ ବିଶେଷ ବାସ୍ତୁ ଉପଚାର କରିବା ଆବଶ୍ୟକ, ନଚେତ୍ ଅଶାନ୍ତି ଲାଗି ରହେ। ଦ୍ୱିତୀୟ ବଡ଼ ଭୁଲ ହେଉଛି ଘରର ମୁଖ୍ୟ ଦ୍ୱାର ଅଶୁଭ ଦିଗରେ ରହିବା। କୁମ୍ଭ ରାଶି ପାଇଁ ମୁଖ୍ୟ ଦ୍ୱାର ପଶ୍ଚିମ କିମ୍ବା ଦକ୍ଷିଣ ଜୋନରେ ରହିବା ଉଚିତ। କିନ୍ତୁ ଅନେକ ଲୋକ ଅଜାଣତରେ ଦ୍ୱାରକୁ ଅତି କୋଣରେ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ରଖିଦିଅନ୍ତି। ଦକ୍ଷିଣ ପୂର୍ବ ଦିଗ ଅଗ୍ନିତତ୍ତ୍ୱ ସହିତ ଜଡ଼ିତ, ଯାହା ଶନିଙ୍କ ଶୀତଳ ଏବଂ ଶାନ୍ତ ଶକ୍ତିକୁ ବ୍ୟାହତ କରେ। ଏହାଦ୍ୱାରା ଘରେ ବାରମ୍ବାର ଅଗ୍ନି ସମ୍ବନ୍ଧୀୟ ଦୁର୍ଘଟଣା, ବିବାଦ ଏବଂ ମାନସିକ ଅସ୍ଥିରତା ଦେଖାଦିଏ। ଏହି ଭୁଲ ଯୋଗୁଁ ଘରେ ଅନବରତ କଳି ଲାଗି ରହେ। ତୃତୀୟ ଭୁଲ ହେଉଛି ରୋଷେଇ ଘରର ଭୁଲ ସ୍ଥାନ। ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ରହିବା ଉଚିତ। କିନ୍ତୁ କୁମ୍ଭ ରାଶିର ଜାତକମାନେ ଯଦି ରୋଷେଇ ଘର ଉତ୍ତର କିମ୍ବା ଉତ୍ତର ପୂର୍ବ କୋଣରେ ରଖନ୍ତି, ତେବେ ଏହା ଦାରୁଣ ଅଶାନ୍ତି ସୃଷ୍ଟି କରେ। ଉତ୍ତର ପୂର୍ବ କୋଣ ଜଳତତ୍ତ୍ୱ ସହିତ ଜଡ଼ିତ ଏବଂ ଏଠାରେ ରୋଷେଇ ଘର ଥିବା ଅତ୍ୟନ୍ତ ଅଶୁଭ। ଏହାଦ୍ୱାରା ଘରେ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୁଏ, ଆର୍ଥିକ ସମସ୍ୟା ବଢ଼େ ଏବଂ ପିଲାମାନଙ୍କ ସହିତ କଳି ହୁଏ। ଶନି ପୀଡ଼ିତ କୁମ୍ଭ ରାଶିର ଲୋକଙ୍କ ପାଇଁ ଏହା ଅତ୍ୟନ୍ତ କଷ୍ଟକର ସାବ୍ୟସ୍ତ ହୁଏ। ତାପରେ ଯଦି ଆମେ ଚତୁର୍ଥ ଭୁଲକୁ ଆଲୋଚନା କରିବା, ଶୋଇବା କୋଠରୀର ଭୁଲ ବିନ୍ୟାସ। କୁମ୍ଭ ରାଶିର ଲୋକମାନେ କେବେ ବି ଉତ୍ତର ପୂର୍ବ ବା ଈଶାନ କୋଣରେ ଶୋଇବା କୋଠରୀ ରଖିବା ଉଚିତ ନୁହେଁ। ଈଶାନ କୋଣ ଦେବତାଙ୍କ ସ୍ଥାନ। ଏଠାରେ ଶୋଇବା ଦ୍ୱାରା ମାନସିକ ଚାପ, ଭୟ ଏବଂ ଅନିଦ୍ରା ଭଳି ସମସ୍ୟା ଦେଖାଦିଏ। ଏହାଛଡ଼ା କୁମ୍ଭ ରାଶିର ଲୋକମାନେ ପୂର୍ବ କିମ୍ବା ଉତ୍ତର ମୁହଁ କରି ଶୋଇବା ଉଚିତ। କିନ୍ତୁ ଅନେକ ଦକ୍ଷିଣ ମୁହଁ କରି ଶୋଇଥାନ୍ତି, ଯାହା ଶନିଙ୍କ ପାଇଁ ଅଶୁଭ। ଏହି ଅଭ୍ୟାସ ଯୋଗୁଁ ସ୍ୱପ୍ନରେ ଭୟ ଆସେ ଏବଂ ରାତିର ମନ ଅଶାନ୍ତି ରହେ, ଯାହା ଯାହା ଦିନବେଳେ ଘରୋଇ କଳିର କାରଣ ହୁଏ। ପଞ୍ଚମ ଭୁଲ ହେଉଛି ଘରେ ଥିବା ତୁଳସୀ ଗଛର ଭୁଲ ସ୍ଥାନ। ତୁଳସୀ ଗଛ ସାଧାରଣତଃ ଉତ୍ତର ପୂର୍ବ କୋଣରେ ରଖାଯାଏ। କିନ୍ତୁ କୁମ୍ଭ ରାଶିର ଲୋକମାନେ ଚେଷ୍ଟା କରିବେ ଯେ ତୁଳସୀ ଗଛ ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ। ଯେହେତୁ ଶନିଦେବ ପଶ୍ଚିମ ଦିଗର ଅଧିପତି, ଏଠାରେ ତୁଳସୀ ଗଛ ରଖିବା ନିତାନ୍ତ ଶୁଭ। ଉତ୍ତର ପୂର୍ବରେ ତୁଳସୀ ରହିବା ଦ୍ୱାରା ଘରେ ଜଳ ତତ୍ତ୍ୱ ବଢ଼ି ନକାରାତ୍ମକ ଶକ୍ତି ସୃଷ୍ଟି ହୁଏ, ଯାହା ଶନିଙ୍କୁ ଅପ୍ରସନ୍ନ କରେ। ଫଳରେ ଘରେ କୌଣସି ନୂଆ କାମ ସଫଳ ହୁଏ ନାହିଁ ଏବଂ ସର୍ବତ୍ର ବିଳମ୍ବ ହୁଏ, ଯାହା କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଅଶାନ୍ତିର କାରଣ। ଷଷ୍ଠ ଭୁଲ ହେଉଛି ଘରର ରଙ୍ଗ ବିଭାଗ। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ନୀଳ, ଧୂସର, କଳା ଏବଂ ଧଳା ରଙ୍ଗ ସର୍ବୋତ୍ତମ। କିନ୍ତୁ ଅନେକ ଲୋକ ଫ୍ୟାସନ୍ କିମ୍ବା ଟ୍ରେଣ୍ଡ ଦେଖି ଲାଲ, ଗୋଲାପୀ, କମଳା ଭଳି ରଙ୍ଗ ବ୍ୟବହାର କରନ୍ତି। କୁମ୍ଭ ରାଶି ପାଇଁ ଲାଲ ରଙ୍ଗ ଅତ୍ୟନ୍ତ ଅଶୁଭ, କାରଣ ଲାଲ ମଙ୍ଗଳ ଗ୍ରହର ରଙ୍ଗ, ଯାହା ଶନି ସହିତ ଶତ୍ରୁତା ରଖେ। ଘରେ ଲାଲ ରଙ୍ଗର ଅଧିକ ବ୍ୟବହାର ଦ୍ୱାରା କ୍ରୋଧ, ହିଂସା ଏବଂ ଅଗ୍ନି ଦୁର୍ଘଟଣାର ଆଶଙ୍କା ରହେ। ସେହିପରି ହଳଦିଆ ରଙ୍ଗ ମଧ୍ୟ ସୂର୍ଯ୍ୟଙ୍କୁ ପ୍ରତିନିଧିତ୍ୱ କରେ, ଯାହା କୁମ୍ଭ ରାଶି ପାଇଁ ସେତେଟା ଶୁଭ ନୁହେଁ। ଭୁଲ ରଙ୍ଗ ବିଭାଗ ଯୋଗୁଁ ଘରେ ମାନସିକ ଅସନ୍ତୋଷ ବଢ଼େ ଏବଂ ସଦସ୍ୟମାନେ ସର୍ବଦା ରାଗିଲା ପରି ରହନ୍ତି। ସପ୍ତମ ଭୁଲ ହେଉଛି ଜ୍ୟୋତିଷୀୟ ଉପଚାର ବା ଉପାସନାରେ ତ୍ରୁଟି। କୁମ୍ଭ ରାଶିର କର୍ତ୍ତା ଶନିଦେବ ଏବଂ ଶନିକୁ ସନ୍ତୁଷ୍ଟ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମ ଅଛି। କୁମ୍ଭ ରାଶିର ଲୋକେ ଯଦି ଶନିବାର ଦିନ ଶନିକୁ ତୈଳ ଆଦି ଦାନ କରନ୍ତି ନାହିଁ କିମ୍ବା ଶନି ମନ୍ତ୍ର ଜପ କରନ୍ତି ନାହିଁ, ତେବେ ଘରେ ଅଶାନ୍ତି ଲାଗି ରହେ। ଶନିଦେବ କର୍ମଫଳଦାତା, ତେଣୁ ତାଙ୍କ କୃପା ବିନା ଜୀବନ ଚଳେ ନାହିଁ। ଅନେକ କୁମ୍ଭ ରାଶିର ଲୋକେ ଭୁଲବଶତଃ ରବିବାର ଦିନ ସୂର୍ଯ୍ୟଙ୍କୁ ଅଧିକ ପୂଜା କରନ୍ତି କିମ୍ବା ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତି, ଯାହା ଶନିଙ୍କୁ ଦୁର୍ବଳ କରେ। ଏହି ପୀଡ଼ନ ଯୋଗୁଁ ଘରେ ସୁଖ ଶାନ୍ତି ନଷ୍ଟ ହୁଏ। ଅଷ୍ଟମ ଭୁଲକୁ ବିଚାର ନେଲେ ଜଳସ୍ରୋତର ଅବହେଳା। ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ପୂର୍ବ ଦିଗରେ ଜଳସ୍ରୋତ ବା ସିଙ୍କ୍ ବା ଟ୍ୟାପ୍ ରହିବା ଉଚିତ। କିନ୍ତୁ କୁମ୍ଭ ରାଶିର ଲୋକମାନେ ଯଦି ଦକ୍ଷିଣ ପଶ୍ଚିମ କୋଣରେ ଜଳସ୍ରୋତ ରଖନ୍ତି, ତେବେ ଏହା ଅର୍ଥ ନଷ୍ଟ କରେ। ଶନିଦେବ ଜଳତତ୍ତ୍ୱ ସହିତ ମଧ୍ୟ ଜଡ଼ିତ, ତେଣୁ ଜଳତତ୍ତ୍ୱର ଭୁଲ ସ୍ଥାନ ଶନିଙ୍କ କୃପା ହ୍ରାସ କରେ। ଏହାଦ୍ୱାରା ଘରେ ତମସ, ଅଶୁଦ୍ଧତା ଏବଂ ରୋଗ ବଢ଼େ। ଘରେ ଯଦି କୌଣସି ସ୍ଥାନରେ ପାଣି ଜମା ହୁଏ, ତେବେ ଏହା କୁମ୍ଭ ରାଶି ପାଇଁ ଅତ୍ୟନ୍ତ କଷ୍ଟକର। ଜଳ ଜମା ହେବା ଦ୍ୱାରା ମଶା ମାଛି ବଢ଼େ, କିନ୍ତୁ ଆଧ୍ୟାତ୍ମିକ ସ୍ତରରେ ଏହା ଘରେ ନକାରାତ୍ମକ ଶକ୍ତି ଆଣେ। ନବମ ଭୁଲ ହେଉଛି ପାଦବୃକ୍ଷ ବା ଗଛ ରୋପଣ। ଘରେ କଣ୍ଟାଯୁକ୍ତ ଗଛ ରଖିବା, ଯେପରିକି କାକ୍ଟସ୍, କୁମ୍ଭ ରାଶି ପାଇଁ ଅତ୍ୟନ୍ତ ହାନିକାରକ। କଣ୍ଟାଯୁକ୍ତ ଗଛ ତାମସିକ ଶକ୍ତି ସୃଷ୍ଟି କରେ, ଯାହା ଶନିଙ୍କ ଶାନ୍ତ ଶକ୍ତି ସହିତ ମେଳ ଖାଏ ନାହିଁ। ସେହିପରି ଘରେ ମଧ୍ୟମ ଭାଗରେ ବଡ଼ ବଡ଼ ଗଛ ରଖିବା ମଧ୍ୟ ଭୁଲ। ଏହା ଘରର ଶକ୍ତି ପ୍ରଭାବକୁ ଅବରୋଧ କରେ, ଯାହାଫଳରେ ଘରୋଇ ସଦସ୍ୟଙ୍କ ମଧ୍ୟରେ ଭୁଲ ବୁଝାମଣା ହୁଏ। କୁମ୍ଭ ରାଶିର ଲୋକେ ସର୍ବଦା ସବୁଜ ସୁଗନ୍ଧିତ ଫୁଲ ଗଛ ରଖିବା ଉଚିତ, ବିଶେଷ କରି ଚମ୍ପା ଓ ବେଲ ଫୁଲ। ଦଶମ ଭୁଲ ହେଉଛି ଘରେ ଭଗ୍ନ ସାମଗ୍ରୀ ରଖିବା। କୁମ୍ଭ ରାଶିର ଜାତକମାନେ ପ୍ରାୟତଃ ସେଣ୍ଟିମେଣ୍ଟାଲ ହୋଇ ଭଗ୍ନ ବାସନ, ଫାଟିଲଣା କାଚ କିମ୍ବା ନଷ୍ଟ ହୋଇଯାଇଥିବା ବସ୍ତୁ ଘରେ ରଖିଦିଅନ୍ତି। ଯଦି ଦେବଙ୍କ ପରିପୂର୍ଣ୍ଣତା, ସଫାସୁତୁରା ଏବଂ ଅନୁଶାସନ ପ୍ରିୟ ଘରେ ଭଗ୍ନ ସାମଗ୍ରୀ ରଖିବା ଦ୍ୱାରା ଘରେ ତାମସିକ ଶକ୍ତି ବଢ଼େ ଏବଂ କୁମ୍ଭ ରାଶିର ଜାତକ ମାନସିକ ସ୍ଥିତି ଖରାପ ହୁଏ। ଏହାଦ୍ୱାରା ଘରେ ସବୁବେଳେ ଅସନ୍ତୋଷ ରହେ। ଏକାଦଶ ଭୁଲ ହେଉଛି ବିଦ୍ୟୁତ ଉପକରଣରେ ଭୁଲ ବିନ୍ୟାସ। ଘରେ ଟେଲିଭିଜନ, ଫ୍ରିଜ୍, କମ୍ପ୍ୟୁଟର ଆଦି ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଉଚିତ, କିନ୍ତୁ ଅନେକ ଏଗୁଡ଼ିକ ଉତ୍ତର ପୂର୍ବ କୋଣରେ ରଖିଦିଅନ୍ତି। ଉତ୍ତର ପୂର୍ବରେ ବିଦ୍ୟୁତ ଉପକରଣ ରଖିବା ଦ୍ୱାରା ଘରର ଶାନ୍ତି ନଷ୍ଟ ହୁଏ ଏବଂ ଶନିଦେବ ଅପ୍ରସନ୍ନ ହୁଅନ୍ତି। ବିଶେଷ କରି ଶୋଇବା କୋଠରୀରେ ଟିଭି ରଖିବା କୁମ୍ଭ ରାଶି ପାଇଁ ଅତ୍ୟନ୍ତ ହାନିକାରକ, ଯାହା ଦାମ୍ପତ୍ୟ ଜୀବନରେ ଅନ୍ତର ସୃଷ୍ଟି କରେ। ଦ୍ୱାଦଶ ଭୁଲ ହେଉଛି ଘରେ ତୀକ୍ଷ୍ଣ ବସ୍ତୁ ଯଥା ଚକୁ, କତୁରୀ, କଞ୍ଚା ଖୋଲା ରଖିବା। କୁମ୍ଭ ରାଶିର କର୍ତ୍ତା ଶନି ଏବଂ ତୀକ୍ଷ୍ଣ ବସ୍ତୁ ଲହୁ ଓ ହିଂସା ସୂଚିତ କରେ। ଯଦି ଘରେ ଚକୁ, କତୁରୀ ଆଦି ଖୋଲା ରଖାଯାଏ, ବିଶେଷ କରି ଶୋଇବା କୋଠରୀରେ, ତେବେ ଘରେ ସବୁବେଳେ କଟୁବାକ୍ୟ ଏବଂ ମାନସିକ କଳି ଲାଗି ରହେ। କୁମ୍ଭ ରାଶିର ଜାତକମାନେ ଏହି ବସ୍ତୁଗୁଡ଼ିକୁ ସବୁବେଳେ ବନ୍ଦ ଆଲମିରାରେ ପ୍ଲାଷ୍ଟିକ୍ କଭରରେ ରଖିବା ଉଚିତ। ତ୍ରୟୋଦଶ ଭୁଲ ହେଉଛି ପୂଜା ଘରେ ଗୋପନୀୟତାର ଅଭାବ। ପୂଜା ଘର ସବୁବେଳେ ଏକାନ୍ତରେ ରହିବା ଉଚିତ, ଯେଉଁଠି କୌଣସି ବ୍ୟକ୍ତି ବିନା ଅନୁମତିରେ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଅନେକ କୁମ୍ଭ ରାଶିର ଲୋକେ ପୂଜା ଘରକୁ ଅତି ସାର୍ବଜନୀନ ସ୍ଥାନରେ ରଖିଦିଅନ୍ତି, ଯେଉଁଠି ଚଲାଚଲି ମଧ୍ୟ ହୁଏ। ଏହାଦ୍ୱାରା ପୂଜାର ଫଳ ନଷ୍ଟ ହୁଏ ଏବଂ ଦେବତାଙ୍କୁ ଅପ୍ରସନ୍ନ କରେ। ଫଳରେ ଘରେ ଦାରିଦ୍ର୍ୟ, ରୋଗ ଏବଂ କଳି ଲାଗି ରହେ। ଚତୁର୍ଦ୍ଦଶ ଭୁଲ ହେଉଛି ପରିବାରର ବୟୋଜ୍ୟେଷ୍ଠ ସଦସ୍ୟକୁ ଅସମ୍ମାନ କରିବା। ଶନିଦେବ ବୃଦ୍ଧ ବ୍ୟକ୍ତି, ଗରିବ ଏବଂ ଦୁଃଖୀଙ୍କ ପୂଜକ। କୁମ୍ଭ ରାଶିର ଜାତକ ସ୍ୱଭାବରେ ବିଦ୍ରୋହୀ ହୋଇଥାନ୍ତି, କିନ୍ତୁ ଯଦି ସେମାନେ ବୟୋଜ୍ୟେଷ୍ଠଙ୍କୁ ଅସମ୍ମାନ କରନ୍ତି, ତେବେ ଶନିଦେବ ଅତ୍ୟନ୍ତ ଅପ୍ରସନ୍ନ ହୁଅନ୍ତି। ଏହି ଭୁଲ ଯୋଗୁଁ ଘରେ ସମୃଦ୍ଧି ଆସେ ନାହିଁ, ଯେତେ ପରିଶ୍ରମ କଲେ ମଧ୍ୟ ଅର୍ଥ ସଞ୍ଚୟ ହୁଏ ନାହିଁ ଏବଂ ସବୁବେଳେ କୌଣସି ନା କୌଣସି ବାଧା ରହିଥାଏ। ପଞ୍ଚଦଶ ଭୁଲ ହେଉଛି ଘରେ ବିଶୃଙ୍ଖଳା ଏବଂ ଅବ୍ୟବସ୍ଥା। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ସ୍ୱଚ୍ଛତା ଅତ୍ୟନ୍ତ ଜରୁରୀ। ଶନିଦେବ ସ୍ୱଚ୍ଛତା, ଅନୁଶାସନ ଏବଂ ସଂଗଠନର ପୂଜକ। ଘରେ ଯଦି କୌଣସି କାରଣରୁ କଳା ଗୋବର, ମାଟି କିମ୍ବା ଜୀର୍ଣ୍ଣ ବସ୍ତୁ ଜମା ହୁଏ, ତେବେ ଶନିଦେବତାଙ୍କର କୃପା ହ୍ରାସ ପାଏ। ଅନ୍ୟାନ୍ୟ ରାଶି ଅପେକ୍ଷା କୁମ୍ଭ ରାଶିକୁ ଏହି ଭୁଲ ଅଧିକ କଷ୍ଟ ଦିଏ। ଘରେ ସପ୍ତାହକୁ ଥରେ ଗଙ୍ଗା ଜଳ ଛିଟିକି ଭବିଷ୍ୟତ ପୂର୍ଣ୍ଣ ସଫେଇ କରିବା ଜରୁରୀ। ଷୋଡ଼ଶ ଭୁଲ ହେଉଛି ନିଜ ରାଶିର ରତ୍ନ ନ ପିନ୍ଧିବା। କୁମ୍ଭ ରାଶିର ଜାତକଙ୍କ ପାଇଁ ନୀଲମ ରତ୍ନ ଅତ୍ୟନ୍ତ ଶୁଭ, କିନ୍ତୁ ଅନେକ ଲୋକ ଗୁରୁଙ୍କ ପରାମର୍ଶ ବିନା ପିନ୍ଧିବା ତ ଦୂରର କଥା, ପିନ୍ଧନ୍ତି ହିଁ ନାହିଁ। ନୀଲମ ଶନିକୁ ସନ୍ତୁଷ୍ଟ କରେ। ନୀଲମ ନ ପିନ୍ଧିବା କିମ୍ବା ଭୁଲ ଧାତୁରେ ରତ୍ନ ପିନ୍ଧିବା ଦ୍ୱାରା ଶନିଙ୍କ ଅଶୁଭ ପ୍ରଭାବ ପଡ଼େ। ଫଳରେ ଘରେ କମ୍ପ୍ଲିକେଟ୍ସ, ସମସ୍ୟା, ଦୁର୍ଘଟଣା ଏବଂ ସ୍ୱାସ୍ଥ୍ୟଗତ ଅଶାନ୍ତି ଲାଗି ରହେ। ସପ୍ତଦଶ ଭୁଲ ହେଉଛି ଗୋଡ଼ ଉପରେ ଗୋଡ଼ ଦେଇ ବସିବା କିମ୍ବା ଶୋଇବା। ଏହା ସାଧାରଣତଃ ନୀତି, କିନ୍ତୁ କୁମ୍ଭ ରାଶିର ଲୋକଙ୍କ ପାଇଁ ଏହାର ଗମ୍ଭୀର ପ୍ରଭାବ ରହିଛି। ଗୋଡ଼ ଉପରେ ଗୋଡ଼ ଦେଇ ବସିବା ଦ୍ୱାରା ଶନିଦେବଙ୍କ ଅପମାନ ହୁଏ। ବିଶେଷ କରି ଶନିବାର ଦିନ ଏହା କରିବା ଘୋର ଭୁଲ। ଏହି ଅଭ୍ୟାସ ଯୋଗୁଁ ଘରେ କାହାରି କାହାରି ଅପ୍ରିୟ ଅଭିଭାବନା, ଦେହରେ ଗଣ୍ଠି ଦରଜ ଏବଂ ସ୍ନାୟୁ ସମ୍ବନ୍ଧୀୟ ରୋଗ ହୋଇପାରେ, ଯାହା ପରିବାରର ସୁଖ ନଷ୍ଟ କରେ। ଅଷ୍ଟାଦଶ ଭୁଲ ହେଉଛି ଘରେ ତୈଳ ଭର୍ତ୍ତି ଦୀପ, ବିଶେଷ କରି ତିଳ ତୈଳ। ତିଳ ତୈଳ ଭର୍ତ୍ତି ଦୀପ ନ ଜଳାଇବା ଉଚିତ। ଶନିବାର ଦିନ ତୈଳ ଦୀପ ଜଳାଇବା ଶନିଦେବଙ୍କୁ ସନ୍ତୁଷ୍ଟ କରେ। ଯଦି କୁମ୍ଭ ରାଶିର ଲୋକେ ଏହା କରନ୍ତି ନାହିଁ, ତେବେ ଘରେ ତାମସିକ ଶକ୍ତି ବୃଦ୍ଧି ପାଏ। ଶନିଦେବଙ୍କ ସ୍ଥାନରେ where there is darkness, it leads to negativity. ଘରେ ସବୁବେଳେ କୁଆଁ ପରି ଅନ୍ଧାର ରହେ ଏବଂ ଶକ୍ତି ପ୍ରଭାବ ବନ୍ଦ ହୋଇଯାଏ। ଊନବିଂଶ ଭୁଲ ହେଉଛି ଅହଙ୍କାରପୂର୍ଣ୍ଣ ଆଚରଣ। କୁମ୍ଭ ରାଶିର ଲୋକମାନେ ସ୍ୱଭାବରେ ଜ୍ଞାନୀ ଏବଂ ସାହସୀ, କିନ୍ତୁ ଯଦି ସେମାନେ ଅହଙ୍କାର ପ୍ରକାଶ କରନ୍ତି, ଶନିଦେବ ତୁରନ୍ତ ନିଜର ଅଶୁଭ ଦୃଷ୍ଟି ଦିଅନ୍ତି। ଅହଙ୍କାର କରିବା ଦ୍ୱାରା ଘରେ ଅଶାନ୍ତି ଲାଗି ରହେ, କାରଣ ଶନିଦେବ ସବୁଠୁ ଅଧିକ ଅହଙ୍କାରୀକୁ ସଜା ଦିଅନ୍ତି। ଘରେ ଝଗଡ଼ା, ମନୋମାଳିନ୍ୟ ଏବଂ ସାମାଜିକ ପତନ ଘଟେ। ଶେଷ ଅର୍ଥାତ୍ ବିଂଶ ଭୁଲ ହେଉଛି ଘରେ ବ୍ୟବହାର କରୁଥିବା ଲୁଣକୁ ଅବହେଳା କରିବା। ଲୁଣ ଶନିଦେବଙ୍କର ପ୍ରିୟ ପଦାର୍ଥ। ଲୁଣକୁ ଖୋଲା ରଖିବା, ଓଦା ହେବାକୁ ଦେବା କିମ୍ବା କଳା ଲୁଣର ବ୍ୟବହାର ନ କରିବା, ଏହା ଭୁଲ ଅଟେ। ଲୁଣ ଘରେ ସକାରାତ୍ମକ ଶକ୍ତି ବଢ଼ାଇଥାଏ। କୁମ୍ଭ ରାଶିର ଲୋକେ ଯଦି ଲୁଣକୁ ତଜ୍ଞତାର ସହ ବ୍ୟବହାର କରନ୍ତି, ଯେପରିକି ଘର ଚାରିପଟେ କଳା ଲୁଣ ରଖନ୍ତି, ତେବେ ନକାରାତ୍ମକ ଶକ୍ତି ମୁକ୍ତ ହୁଏ। ଲୁଣ ସମ୍ବନ୍ଧୀୟ ଭୁଲ ଯୋଗୁଁ ଘରେ ସବୁବେଳେ କଥା କଟାକଟି, ତୀକ୍ଷ୍ଣ ବାକ୍ୟ ଏବଂ ମାନସିକ ଉତ୍ପୀଡ଼ନ ଲାଗି ରହେ। କୁମ୍ଭ ରାଶିର ଜାତକମାନେ, ଆପଣମାନେ ଯଦି ଦେଖୁଛନ୍ତି ଯେ ଆପଣଙ୍କ ଘରେ ସବୁବେଳେ ଅଶାନ୍ତି, କଳି କାହାଣୀ, ଆର୍ଥିକ କ୍ଷତି କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଛି, ତେବେ ଏହି 20ଟି ଭୁଲ ମଧ୍ୟରୁ କୌଣସି ନା କୌଣସି ଭୁଲ ନିଶ୍ଚୟ ଆପଣଙ୍କ ଘରେ ଘଟୁଛି। ଉପରୋକ୍ତ ଭୁଲ ଗୁଡ଼ିକୁ ସୁଧାରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, ଶନିଦେବଙ୍କ ଉପାସନା କରନ୍ତୁ, ଘରେ ପଶ୍ଚିମ ଦିଗକୁ ସଫା ରଖନ୍ତୁ ଏବଂ ସବୁଠାରୁ ବଡ଼ କଥା, ଅନୁଶାସନରେ ରୁହନ୍ତୁ। କୁମ୍ଭ ରାଶିର ଶାନ୍ତି ଆପଣଙ୍କ ନିଜ ହାତରେ। ଆଶା କରୁଛି ଆପଣମାନେ ନିଜ ଘରୁ ଅଶାନ୍ତି ଦୂର କରି ସୁଖ, ଶାନ୍ତି ଓ ସମୃଦ୍ଧିର ଅନୁଭବ କରିପାରିବେ। ଧନ୍ୟବାଦ।